ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଛାତ ଉପରେ ଯେହେତୁ ଖରା ବହୁତ ପଡ଼ିଥିଲା, ତ ସେଥିପାଇଁ ସବୁ ଗଦି ଆଉ କମଳ, ସବୁ ଲୁଗାପଟା ଆଣିକି ଛାତ ଉପରେ ସବୁ ଶୁଖେଇ ଦେଇଥିଲି। ଆଉ ଖରା ତ ପଳେଇଗଲାଣି, 4ଟା ବାଜିଗଲାଣି, ସେଥିପାଇଁ ସବୁ ଭାଙ୍ଗି ଭୁଙ୍ଗିକି ପୁରା ରଖିନେଇଛି। ଆଉ ତାପରେ ମୋ ପୁଅକୁ ଦେଖନ୍ତୁ, କେମିତି ହେଲା ଛାତ ଉପରେ ଠିଆ ହେଇକି କେମିତି ହେଲା ଦେଖୁଛି ସବୁ। ସବୁ ରାସ୍ତାରେ କେମିତି ଗାଡ଼ି ଘୋଡ଼ା ଯାଉଛି ସବୁ ଦେଖୁଛି। ଲୁଗାପଟା ସବୁ ଭାଙ୍ଗି ନେଇଛି। ଆଉ ଯେତେବେଳେ ଛାତ ଉପରକୁ ଆସିଛି, ଭିଡ଼ିଓଟା କରୁଛି, ଆପଣମାନଙ୍କୁ ଦେଖେଇଦେବି ମୋ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଏଠି ଗୋଲାପ ଗଛ, ଏଠି ଗୋଟେ ଗୋଲାପ ଗଛ ଅନଲାଇନ୍ରୁ ଅର୍ଡ଼ର କରିକି ଲଗେଇଥିଲି, ବହୁତ ସୁନ୍ଦର ଭାବରେ ବଢ଼ୁଛି। ଆଉ ଗେଣ୍ଡୁ ଫୁଲ ଗଛ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ଆପଣମାନେ ଦେଖନ୍ତୁ। ଏଇଠି ଗୋଟେ ଖଇରିଆ ଗେଣ୍ଡୁ ଲଗେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ଏଥିରେ ସବୁ ଫୁଲ ଫୁଟି ନାହିଁ, ଫୁଲ ଧୀରେ ଧୀରେ ଫୁଟିବ ଏତା। ତାପରେ ଏଠି କିଛି ପିଆଜ ଗଛ ଲଗେଇ ଦେଇଥିଲି। ଆଉ ଗୋଟେ ଗଛ ଦେଖେଇବି ସାଙ୍ଗମାନେ, ଆପେ ଉଠିଛି ଟମାଟୋ ଗଛଟା। ତା ଦେହର କେମିତି ଟମାଟୋ ହେଇଛି। ତ ମୁଁ ତାକୁ ଜରି ଦେଇକି ଲୁଚେଇ ଦେଇଛି, କାହିଁକିନା ମାଙ୍କଡ଼ ଦେଖିବେ ମାନେ ସାଙ୍ଗେ ସାଙ୍ଗେ ଖାଇ ନେବେ। ତ ସାଙ୍ଗମାନେ, ଏଇଠି ଗୋଟେ ମନ୍ଦାର ଗଛ ଆଣିକି ଲଗେଇଥିଲି, ତ କଢ଼ ବି ହେଇଛି ତା ଦେହରେ। କେତେ ସୁନ୍ଦର ଭାବରେ ହେଲା ବଢ଼ୁଛି। ଆଉ ଏଇଟା ସାଙ୍ଗମାନେ, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଏଇଟା କେଉଁ ଗଛ? ଏଇଟା ହେଉଛି ଦୁଦୁରା ଗଛ। ଏଇଟା ଗୋଲାପୀ ଗଛର, ଗୋଲାପୀ ରଙ୍ଗର ହେଲା ଦୁଦୁରା। ଆଉ ସେ ତ ଫୁଟି ନାହିଁ, ଛୋଟ ହେଇଛି ଗଛଟା। ଯେତେବେଳେ ଫୁଟିବ, ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି ଫୁଲଟି କେମିତି ଦେଖାଯାଏ। ଆପଣମାନେ ଯଦି ଦେଖିଥିବେ ତ ନିହାତି ଭାବରେ ଜାଣିଥିବେ କେତେ ସୁନ୍ଦର ଦେଖାଯାଏ ତା ଫୁଲଟି। ଆଉ ଯଦି ନ ଦେଖିଥିବେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।